ଭିଡ଼ କରି ଦେଖନ୍ତୁ ଏ ରାସ୍ତାକୁ, ଯୁଆଡ଼େ ଯିବେ ସବୁଆଡ଼େ କାଦୁଅ ପଛପଚ। ଗାଡ଼ି ତ ଦୂରର କଥା, ଏଠି ଚାଲିକରି ଯିବା ମଧ୍ୟ ବଡ଼ ମୁସ୍କିଲ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନ କୃଷ୍ଣପୁର ପଞ୍ଚାୟତ ଅନ୍ତର୍ଗତ ଜେନା ସାହିର ଦୃଶ୍ୟ। ସୂଚନା ଅନୁଯାୟୀ 2018-19 ଆର୍ଥିକ ବର୍ଷରେ ଏଠାରେ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 4 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ହେଲେ ଏବେ ନଜର ପକାନ୍ତୁ ବାସ୍ତବ ସ୍ଥିତି ଉପରେ। କୈଳାସ ସେନାଙ୍କ ଘର ଆଗରେ ଆଣ୍ଠୁଏ ଆଣ୍ଠୁଏର କାଦୁଅ। ବର୍ଷ ତମାମ ଲୋକେ ମାଟି କାଦୁଅରେ ପଶି ଯାତାୟତ କରୁଥିବା ଅଭିଯୋଗ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ରାସ୍ତା ନ ହୋଇ ମଧ୍ୟ ରାସ୍ତା ନିର୍ମାଣ ନାମରେ 3,53,606 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତି ନେଇ ଜଣାପଡ଼ିବା ପରେ ଗାଁର ଯୁବବର୍ଗ ଏନେଇ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଇଏ ରାସ୍ତା ବହୁତ ଦିନ ହେଲା ଆମେ କାଦୁଅରେ ପଡ଼ିକି ଚାଲିଛୁ, ଆଉ ସରକାର ତ ସବୁ ଗାଁକୁ ପକ୍କା ରାସ୍ତା ଦେଉଛି, କିନ୍ତୁ ଆମେ ବି ମଝିରେ ଗୋଟେ କାଗଜ ଦେଖିଲୁ ଯେ କଳା ଜେନା ଘରଠାରୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ରାସ୍ତା ସେକ୍ସନ୍ ହେଇଛି, 4 ଲକ୍ଷ ଟଙ୍କାର ସେକ୍ସନ୍ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପକ୍କା ରାସ୍ତା ବି ଆସୁନାହିଁ, ସେ କାଦୁଅରେ ଆମେ ପଡ଼ି ପଡ଼ି ଚାଲିଛୁ। ସେ ପଇସା କିନ୍ତୁ ଆସିଛି ସରକାରର, କିନ୍ତୁ ରାସ୍ତା କ'ଣ ପାଇଁ ହେଲାନି ଆମେ ସେତିକି ଜାଣିପାରୁନୁ। ଆମେ ଏପର୍ଯ୍ୟନ୍ତ ବି ରାସ୍ତା ଆମର ସୁବିଧା ହେଉନି, ଆମେ ସୁବିଧା କରାଯାଉନି। ଆମେ ଦେଖୁଛୁ କାଗଜରେ ଆମର ବିଲ୍ ସରିଛି 4 ଲକ୍ଷ ଟଙ୍କା, ଆର୍ଟିଆଇ ମୂଳେ କାମ ହେଇଯାଇଛି, ଆଉ 4 ଲକ୍ଷ ଟଙ୍କା ସେକ୍ସନ୍ ହେଇଛି। ଆମେ ଏପର୍ଯ୍ୟନ୍ତ ଆଉ କାଦୁଅରେ ଆମେ ଚାଲୁଛୁ। ଏଇ ସ୍କୁଲ ଆସିଲା ବେଳେ ବର୍ଷା ହେଲା ବେଳକୁ କାଦୁଅରେ ପଡ଼ି ପାଡ଼ି ଯାଉଛୁ। ଆମ ଘରୁ ବାହାରିଲେ ମାଟି ରାସ୍ତା, ଆମେ ଯାଇ ଆସିପାରୁନୁ। କାଦୁଅରେ ପଡ଼ି ପାଡ଼ି ଯାଉଛୁ, ସାର୍ଟ ମାର୍ଟ ଖରାପ ହେଇଯାଉଛୁ, ସ୍କୁଲକୁ ପହଞ୍ଚିବାକୁ ବିଳମ୍ବ ହେଉଛି, ଆମେ ଜାଣୁଛୁ ରାସ୍ତା ହେଇଯାଉ। ସରକାର ସମସ୍ତେ ପକ୍କା ରାସ୍ତା ଦେଉଛନ୍ତି, ଆମ ଗାଁକୁ ପକ୍କା ରାସ୍ତା ଦେଉନାହାନ୍ତି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ସାର୍, ଆମେ ଏବେ ବାହାସାଗର ବି କରିପାରୁନୁ, ବର୍ଷା ଦିନର ମନ୍ଦିରରେ ସବୁ କରୁଛୁ। କାଦୁଅରେ କିଏ ଆସିବ? ଆମ୍ବୁଲାନ୍ସ ବା ଆପଣଙ୍କର ଫାୟାର ଗାଡ଼ି, ଆଉ କୌଣସି ଭଲ ମନ୍ଦ ଗାଡ଼ି କିଛି ଗୋଟେ ଆସିପାରୁନି। ଆଉ ସରପଞ୍ଚ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣା ହେଉଛି, ଧର ଆମେ ବି ବ୍ଲକରେ ବି କେତେଥର ବି କହିଲୁଣି, ଆଉ ସେମାନେ କହୁଛନ୍ତି ହଁ ହେଇଯିବ, ଏଥର ଏଇଥର ହବ, ଏବେ ହବ ହବ, ଆଉ ସେ କହିଥିଲେ ତମର କିଛି ପଇସା ଆସି କାମ ହେଉଛି। ଆଉ ତାପରେ ସେପଟୁ ବୁଲିଗଲା ଆଉ ସେଟା ତାପରେ। ତେବେ ଏଠାରେ ପ୍ରଶ୍ନ କି କାମ ନ ହୋଇ ବିଲ୍ ପାସ୍ ହେଲା କେମିତି? ଜେଇଙ୍କ ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରି ଥିବାବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏନେଇ କ'ଣ କହୁଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ, ଶୁଣନ୍ତୁ। ସେଇ କାଦୁଅରେ ପଡ଼ିକି ଯାଉଛନ୍ତି, ବେଶୀ ଜୋର ବର୍ଷା ହେଲେ ବି ଘରେ ରହିଯାଉଛନ୍ତି, ଯାଇପାରୁନାହାନ୍ତି। ଟୋଟାଲ ଛୁଆ ସ୍କୁଲ କଲେଜ ଯାଇପାରୁନାହାନ୍ତି ନା ସାର, ଆସିପାରୁନାହିଁ ଆମ ଗାଁକୁ, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ, ସେଇ ରାସ୍ତାରେ ରହୁଛି। ଆମେ କୌଣସି ପ୍ରକାରେ ଆମେ କିଛି କାମ ବି କରିପାରୁନାହୁଁ। ହଁ ରାସ୍ତା କାମ ଆସିଛି କିନ୍ତୁ କିଛି କରୁନାହାନ୍ତି, ଟାଇମ୍ ନେଉଛନ୍ତି, ହଁ କରିବା କରିବା ଏମିତି ଟାଇମ୍ ନେଇଯାଉଛି, ବର୍ଷ ବର୍ଷ ବିତି ଯାଉଛି, 19 ବର୍ଷ ହେଇଗଲା ଏମିତି ପଡ଼ିକି ରହିଛୁ। ଆମ ଗାଁକୁ ରାସ୍ତା ଅଛି କିନ୍ତୁ ଆମ ଗାଁକୁ ରାସ୍ତା ନାହିଁ, ଯଦି ବି ରାସ୍ତା ଆସିଲା ଲୋକ ବି କରୁନାହାନ୍ତି। ଏ ବାବଦରେ ଯେଉଁ ଅଭିଯୋଗଟି ଆସିଛି ତାକୁ ମୁଁ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଜେଇ ତାଙ୍କୁ ମୁଁ ପଠାଇଛି, ସେମାନେ ତାକୁ ମେଜରମେଣ୍ଟ କରି ଭେରିଫାଏ କରି ଆମକୁ ରିପୋର୍ଟ ଦେଲା ପରେ ମୁଁ ଆପଣମାନଙ୍କୁ ସବୁ ତା ବିଷୟରେ ଡିଟେଲ କହିପାରେ। ହଁ ସେମିତି ଆମେ ଜେଇକୁ ଯାହା ଫୋନ୍ରେ ପଚାରିଥିଲୁ, ସେ ତା'ର କହୁଛନ୍ତି ଯେ କାମ କିଛି ହେଇଛି ଏବଂ ସିଏ କେତେ ହେଇଛି, ତା'ର ମେଜରମେଣ୍ଟ କେତେ, ଡିଟେଲ ଏନକ୍ୱାରି କରିକି ସେମାନେ ଦେବେ। ସେଠି ତ ପ୍ରୋଜେକ୍ଟ ଥିଲା ଏବଂ କ'ଣ ପାଇଁ ହେଇନଥିଲା ସେଟା ଏନକ୍ୱାରି ପରେ ହିଁ ଜାଣିହେବ କାହିଁକି ପ୍ରୋଜେକ୍ଟଟା ହେଇପାରୁନି। ଏବେ ଦେଖିବାର କଥା ଏ ରାସ୍ତା ଦୁର୍ନୀତିର କେବେ ହେଉଛି ତଦନ୍ତ, ଏବଂ ଜେନା ସେହି ବାସିନ୍ଦାଙ୍କ ଦୁଃଖ କେବେ ହେଉଛି ଦୂର, ତାକୁ ହିଁ ଅପେକ୍ଷା। ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।